ଅର୍ଥ ସାଜିଛି ବାଧକ। ଦୁଇ ଶିଶୁଙ୍କ ଅବସ୍ଥା ଦେଖିଲେ ଆଖିରେ ଲୁହ ରହିବନି। ଜଣେ ଖଟିଆରେ ପଡ଼ି ରହିଥିବା ବେଳେ ଅନ୍ୟ ଜଣଙ୍କ ପାଇଁ ବାପା ମାଆଙ୍କ କୋଳ ହିଁ ସାହାରା। ଆର୍ଥିକ ସମସ୍ୟା ଯୋଗୁଁ ଦୁଇ ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ। ଅର୍ଥ ଅଭାବ ଯୋଗୁଁ ପିତାମାତା ନିଜ ଶିଶୁଙ୍କ ଚିକିତ୍ସା ପାଇଁ ଚିନ୍ତାରେ। ଯାହା ସନ୍ତକ ଥିଲା ସେହି ଟଙ୍କାରେ ବିଭିନ୍ନ ଡାକ୍ତରଖାନାରେ ଦେଖାଇବା ପରେ କୌଣସି ସୁଫଳ ନ ମିଳିବାରୁ ଚିନ୍ତାରେ ବାପା ମା। ଜନ୍ମ ହେଲା ବେଳୁ ତାର ଦେହ ଖରାପ, ମେଡ଼ିକାଲ ନେଇଥିଲୁ ଆଉ ସେଠି ମେଡ଼ିସିନ ମାସକୁ ମାସ ଚେକଅପ୍ କରିବା ପାଇଁ କହିଲେ, ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ କହିଲେ। ଆଉ ଡକ୍ଟର ତ ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି ଯେ କ'ଣ ହେବ କ'ଣ ନାହିଁ, ତ ନେବା ପାଇଁ କହିଲେ। ଆଉ ଆମର ତ ଆର୍ଥିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ମାସକୁ ମାସ ଟ୍ରିଟମେଣ୍ଟ କରିପାରୁନୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସାରଙ୍ଗ ପଞ୍ଚାୟତର ଉମେଶ ଚନ୍ଦ୍ର ବେହେରା ଓ ସୁନୀତି ବେହେରାଙ୍କ ଏକମାତ୍ର 6 ବର୍ଷର ପୁତ୍ର ଭିତିକ ବେହେରା ଆଜି ଖଟିଆରେ କଟୁଛି ଜୀବନ। ଜନ୍ମରୁ 3 ମାସ ଠିକ୍ଠାକ୍ ଥିଲା। ପୁଅକୁ ପାଇ ଖୁସିରେ ଜୀବନ କାଟୁଥିଲେ ପରିବାର ଲୋକେ। ପରିବାରରେ ଖୁସି କହିଲେ ନ ସରେ, ଏମିତି 3 ମାସ ଖୁସିରେ ବିତିଥିଲା। ହଠାତ୍ କ'ଣ ହେଲା ଜାଣିପାରିଲେନି ପିତାମାତା। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପାଖ କରଞ୍ଜିଆ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖାଇଥିଲେ। ଛୁଆର ଶରୀରରେ ସେମିତି କିଛି ସୁଧାର ନ ଆସିବାରୁ ବାରିପଦା କେଉଁଝର ହସ୍ପିଟାଲକୁ ବାରମ୍ବାର ଚିକିତ୍ସା ନିମନ୍ତେ ଯାଇ ହତାଶ ହୋଇଗଲେ। ଯାହା ଟଙ୍କା ଥିଲା ଏବଂ ଜମିବାଡ଼ି ବିକ୍ରି କରି ପୁଅର ସ୍ୱାସ୍ଥ୍ୟ କେମିତି ପରିବର୍ତ୍ତନ ହେବ ସେଥିପାଇଁ ସବୁ ସନ୍ତକ ସାରିଦେଲେ। ତଥାପି ସ୍ୱାସ୍ଥ୍ୟରେ କିଛି ଉନ୍ନତି ନ ଆସିବାରୁ ଏମିତି ଖଟିଆରେ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି ରିତିକ। ବାପା ଓ ମା ଚାହିଁ ରହିଛନ୍ତି ସରକାରୀ ସାହାଯ୍ୟକୁ। ଛୁଆଟି ଏବେ ବିକଳାଙ୍ଗ ଅବସ୍ଥାରେ 6 ବର୍ଷ ହେବ ଖଟିଆରେ ପଡ଼ି ରହିଛି। ହଁ ଆଜ୍ଞା, ସବୁ ମେଡ଼ିକାଲ ତ ପାଖାପାଖି ଯେତିକି ନିଜର ଆର୍ଥିକ ନିଜର ସମ୍ଭବ ଅନୁସାରେ ଯେତିକି ଜାଗାକୁ ଦେଖେଇବା କଥା ଦେଖେଇଲୁ, ତାପରେ କିଛି ସୁଫଳ ମିଳିଲାନି। ତେଣୁ ଏବେ ଏଇନା ଘରେ ଅଛୁ ଆଉ, କିଛି ରେଜଲ୍ଟ ପାଇଲୁନି ମାନେ ଆଉ ପଇସା ପତ୍ର ନେଇ କୁଆଡ଼େ ଆଉ ନେଇକି ଯିବୁ। ସରକାରଙ୍କ ଦ୍ୱାରା ଯଦି କିଛି ସମ୍ଭବ କିଛି ସାହାଯ୍ୟ ସହଯୋଗ କଲେ ଆମେ ଆଉ ଅଲଗା ରାସ୍ତା ଦେଖିକି ବଡ଼ ମେଡ଼ିକାଲ ନେଇକି ଦେଖେଇଥାନ୍ତୁ, ଇଏ ହେଲା କଥା ଆଉ। ଛୁଆ କି ଭାତ ଖାଇପାରୁଛି ନା ଚାଲିପାରୁଛି ନା ମୁଣ୍ଡ ଟେକି ପାରୁଛି, କିଛି ନାହିଁ ସାର୍। ମାଆ ବାପା ବହୁତ କଷ୍ଟ କରୁଛନ୍ତି ପୁଅ ପାଇଁ, କିନ୍ତୁ ସେମାନେ ବହୁତ ହଇରାଣ ହେଉଛନ୍ତି ସାର୍ ପୁଅ ପାଇଁ। ଆଉ କିଛି ସରକାର ତରଫରୁ ସାହାଯ୍ୟ କିଛି ପାଇନାହାନ୍ତି ସାର୍। ଛୁଆ ଟିକେ ଯଦି ଚାଲି ବୁଲି କରନ୍ତା ତାହେଲେ ମା ବାପାଙ୍କୁ ଖୁସି ଲାଗନ୍ତା, ଆମମାନଙ୍କୁ ସମସ୍ତଙ୍କୁ ଖୁସି ଲାଗନ୍ତା ସାର୍। ସରକାରକୁ ମୁଁ ଅନୁରୋଧ କରୁଛି, ସରକାର କିଛି ଛୁଆକୁ ସାହାଯ୍ୟ କରି ଚଲାବୁଲା ଯଦି କରିଦିଅନ୍ତେ ମୋତେ ବହୁତ ଖୁସି ଲାଗନ୍ତା ସାର୍ ଛୁଆକୁ। ସେହିପରି ସାରଙ୍ଗଗଡ଼ ପଞ୍ଚାୟତର ୱାର୍ଡ଼ନମ୍ବର 1ରେ ବସବାସ କରୁଥିବା ବୀରେନ୍ଦ୍ର ସିଂ ଓ ରଶ୍ମିତା ସିଂଙ୍କ ପୁଅ ଜ୍ଞାନରଞ୍ଜନ ସିଂ 5 ବର୍ଷ ହେବ ଚାଲିପାରୁନି। ବାପ ଓ ମା କୋଳରେ 5 ବର୍ଷ ବିତିଲାଣି, ଚାଲିବାକୁ ସକ୍ଷମ ହେଉନି। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଛୁଆ ଠିକ୍ଠାକ୍ ଥିଲା। ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ଆଉ ଚାଲିବାର ସକ୍ଷମ ନ ହେବାରୁ ନିକଟ କରଞ୍ଜିଆ ହସ୍ପିଟାଲ, ବାରିପଦା ଓ କେଉଁଝର ହସ୍ପିଟାଲକୁ ଯାଇ ଚିକିତ୍ସା କରିବା ପରେ ମଧ୍ୟ ଛୁଆର ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ଘରେ ପଡ଼ି ରହିଛି। ତା'ର କ'ଣ ପ୍ରୋବ୍ଲେମ୍ ଅଛି ଆମେ ତ କିଛି ଜାଣିପାରୁନି, ଯେ ସେ ଚାଲିପାରୁନି ଆଉ ସେ ବସି ବି ପାରୁନି, ଖାଲି ଶୋଇ କରିଥାଏ। ତା'ପରେ ଆମେ ବସେଇକି ଧରିଥାଉ ଆଉ। ହଁ, ଜନ୍ମ ହେଇକି 6 ମାସ ପରେ ଏମିତି ହେଇଯାଇଛି ଆଉ। ସରକାରୁ ସହାୟତା ଯଦି କିଛି ମିଳନ୍ତା ତାହେଲେ ପିଲାଟା ଭଲ ହେଇଥାନ୍ତା ଆଉ। ବସି ପାରୁନି କି ଚାଲି ପାରୁନି, ବାପା ମା ହିଁ ସାଜିଛନ୍ତି ସାହାରା। ଅର୍ଥାଭାବ ଯୋଗୁଁ ପିଲାଟିର ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା, ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ସହଯୋଗ ମିଳିଲେ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବେ ବୋଲି କହିଛନ୍ତି ବାପା ମା। ଡାକ୍ତର ତ ବଡ଼ ମେଡ଼ିକାଲ ନେବ ବୋଲି କହିଥିଲେ, ଆମ ପାଖରେ ତ ପଇସା ନାହିଁ, ସେଥିପାଇଁ ସରକାର ଯାହା କିଛି ସାହାଯ୍ୟ କରନ୍ତୁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇବା ପାଇଁ ଅନେକ ଚେଷ୍ଟାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଛୁଆଟା ସମ୍ପୂର୍ଣ୍ଣ ରୂପେ ସେ ଚାଲିପାରୁନାହିଁ କି ଆଉ ସମ୍ପୂର୍ଣ୍ଣ ରୂପେ ସେ କହିପାରୁନି। ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦୁଇ ନିଷ୍ପାପ ଶିଶୁ। ଗୋଟିଏ ପଟେ ଅର୍ଥ ସାଜିଛି ବାଧକ, ଅନ୍ୟପଟେ ସରକାରୀ ସହାୟତାକୁ ଅପେକ୍ଷା। ତେବେ କେବେ ପ୍ରଶାସନର ଆଖି ପଡ଼ୁଛି ଏହି ଦୁଇ ଶିଶୁମାନଙ୍କ ଉପରେ ତାହା ଦେଖିବାକୁ ବାକି ରହିଲା।
କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।